ୟା ପରେ ମୁଁ ରଙ୍ଗ ପତାଟା ଉଚିତ ସମୟରେ ବାହାର କରିବି, ତାପରେ ଧୀରେ ସୁସ୍ଥେ ତାଙ୍କୁ ଜଣ ଜଣ କରି ରାସ୍ତାକୁ ଟାଣି ଆଣିବି। ସୁନା ଝିଅଟା ମୋର, ତତେ ନେଇ ମୋର କେତେ ଗର୍ବ ହଉଛି ରାଧା। ପିକନିକ ହଉଛି, ବହୁତ ଆନନ୍ଦ ହଉଛି ଜାଣିଛ ତ। ପୁଣି ଶୁଣିଲି କୁଆଡେ ଶ୍ୟାମାର ସେ ଝିଅଟାର ଗଳା ଠିକ କରି ତାକୁ କୁଆଡେ ପିକନିକକୁ ନେଇକି ଯାଉଛନ୍ତି, ତାକୁ ପୁଣି ଗୀତ ବି ବୋଲେଇବେ। ତ ମା ଏତେ କନଫିଡେନ୍ସଟା ଟିକେ ନିଜ ଆଖିରେ ଦେଖିବିନି? ରାଧା, ସେଠି କିନ୍ତୁ ତୋ ବାବା ଅଛନ୍ତି। ସୋ what? So what ମାନେ? ତୋ ବାବା, ବସନ୍ତ ଭାଇ, ନିଖିଲ ପୁଣି ଯଦି ଆଗ ଭଳି ତତେ ଅପମାନିତ କରନ୍ତି, ସେଇଟା କିନ୍ତୁ ମତେ ବହୁତ ଖରାପ ଲାଗିବ ରାଧା। ହସୁଛୁ କାହିଁକି? ୟେସ୍ ମା, ଗୋଡ଼ ଉପରେ ଗୋଡ଼ ପକେଇ ଜାଣି ଜାଣି ତ ଭୁଲ କରିବାକୁ ଯାଉଛି ମୁଁ। ତାପରେ ମୁଁ ଯେତେବେଳେ ଓଲଟା ଆଘାତ ଦେବି ସେତେବେଳେ ଜାଣିପାରିବେ। ତାଙ୍କ ସୁଖର ସଂସାର ନିଆଁରେ ଜାଳି ପୋଡ଼ି ଛାରଖାର କରିବାକୁ ରାଧାରାଣୀ ଦାସକୁ ଗୋଟେ ମିନିଟ୍ ବି ସମୟ ଲାଗିବନି। ଚାଲି ଆସ ଆଲୋକ, ଚାଲି ଆସ। ଆରେ, କୁଆଡେ ଏଠିକି ଆସ। ଯାଉଛନ୍ତି ଆପଣ? ଆରେ ଆସ ନା, ଏ ତମେ ଚାଲି ଯାଅ, ବାକି ରୋଷେଇଟା ମୁଁ କରିଦଉଛି। ହଁ, ଏବେ ତମେ ଯାଅ, ବାକି ରୋଷେଇଟା ଆମ ବସନ୍ତ ଭାଇ କରିଦେବେ ଆଜି। ହଁ। ହଁ, ତମେ ଠିଆ ହେଇ ରୁହ ନା, ମସଲା ଗୁଡା ଦିଅ। ହଁ, ଦଉଛି। ହଁ, ଦଉଛି। ହଁ। କେହି କଥା ଶୁଣନ୍ତିନି। ହାଁ, ଏଇ ଦେଖ ବାବା କଣ କରୁଛନ୍ତି। କଣ କରୁଛନ୍ତି? ଆରେ ଦେଖ ନା। ଏ ବାବା, କଣ କରୁଛନ୍ତି ଇଏ? ହାଁ, ମୁଣ୍ଡଟା ଖରାପ ହେଇଯାଇଛି ନା କଣ? ମା, ସରିଗଲା। ଯେତେବେଳେ ଘରେ ମୁଁ କହିଲି ଯେ ଆମେ ସମସ୍ତେ ମିଶି ରୋଷେଇ କରିବୁ, ସେତେବେଳେ ତ ବହୁତ ଗାଳି ଦେଲ। ତାହେଲେ ଏବେ ବାବାଙ୍କୁ କାହିଁ ଗାଳି ଦବନି? ଏବେ ବାବାଙ୍କୁ ଗାଳି ଦେବାକୁ ପଡିବ। ଚାଲ ତମେ ଉଠ। କହିବାକୁ ନା, ତ ତମେ ହବ, ଏଗୁଡା ନହେଲେ ରଖ। ତ ଖାଇବା ଗାଳି ରୁଚିବନି। ଦେବାକୁ ପଡିବ, ଚାଲ। ଖାଇପାରିବେନି କେହି ଆଜି। ବାପରେ। ତମେ ଦେଖ ମା, ବାବା କେମିତି ରୋଷେଇ କରୁଛ। କଣ ରୋଷେଇ କରୁଛ ଜେଜେ? ଦେଖିବୁ, ହେଇଗଲେ ଜାଣିପାରିବୁ। ଆଚ୍ଛା, ଏଠି କଣ ହଉଛି? କଣ ହବ ଇଏ? କଣ ଆଉ ହବ, ରୋଷେଇ ହଉଛି, ପିକନିକ ହବ। ହଁ, ତା ତ ଦେଖିପାରୁଛି, ରୋଷେଇ ହଉଛି, ପିକନିକ ହଉଛି, କିନ୍ତୁ ଖାଇବାଟା ହେଇପାରିବନି, ଠିକ ନା? ଇଏ କି କଥା? ଆରେ ଆଜି ପିକନିକ ଆସି ବସନ୍ତ ଚୌଧୁରୀର ହାତ ରନ୍ଧା ଖାଇବେ ସମସ୍ତେ। ଇଏ ତ ଆମର ସୌଭାଗ୍ୟ। କଣ କହୁଛ ଦିଦି? ଓହୋ, ତମେ ଚୁପ ହବ? ଆଁ, ଆଚ୍ଛା, ତାଙ୍କର ସିନା ସୌଭାଗ୍ୟ, ଆମର କିନ୍ତୁ ଦୁର୍ଭାଗ୍ୟ। ଆଚ୍ଛା, ତମେ କଣ ହେଇଛ? ତାଙ୍କର ସହଯୋଗୀ ହେଇଛ ନା କଣ? ହାଁ, ତମକୁ ପରା କହିଥିଲି ଗୋଟେ ରୋଷେଇଆ। ଆରେ ତମେ କଣ ତମ ଭେଣେଇଙ୍କୁ ବି ଆ ଭିତରକୁ ଆଣିଛ? ଆଶ୍ଚର୍ଯ୍ୟ କଥା ତ। ଘରଣୀ, ତମେ ଭୁଲିଗଲ? ଆରେ ସେ ପ୍ରଥମେ ପ୍ରଥମେ ଯେତେବେଳେ ପରିବାରର ସମସ୍ତେ ମିଶି ଏଇ ବାରିପଦା କି ବ୍ରହ୍ମପୁର ପିକନିକ କରିବାକୁ ଯାଉଥିଲେ, ସେତେବେଳେ ମାଂସଟା କିଏ ରାନ୍ଧୁଥିଲା କୁହ? ଶ୍ୟାମା, ସେ ମାଂସ କଥା ତତେ ଆଉ କଣ କହିବି। ବାପରେ ବାପ, କି ଭଲ, ଏତେ ଭଲ ହେଇଥିଲା ଯେ ତା ପର ବର୍ଷରୁ ମୋ ଶାଶୁ ମତେ କହିଲେ ତମେ ଦାୟିତ୍ୱ ନିଅ, କାରଣ ଖାଇବା ସବୁ ଅଦ୍ଭୁତ ହେଇଥିଲା। ଅଦ୍ଭୁତ ହେଇଥିଲା, ଏଇ କଥାଟା ତମେ କହିପାରିଲ ଘରଣୀ? ନା, ତମେ ହିଁ ତ କୁହ ସବୁବେଳେ ସତ କଥା କହିବ, ସେଇ ସତ କଥା କହିଦେଲି। ଦେଖ, ମୋ ବୋଉ ସାମ୍ନାରେ ତମେ ମତେ ଏମିତି ଅପମାନ କରିପାରିବନି। ଆଚ୍ଛା, ତୁମେ ତ ପ୍ରଥମେ ପ୍ରଥମେ ଲୁଚି ଲୁଚି ମତେ କହୁଥିଲ ମୋ ହାତର ରୋଷେଇ କେତେ ସୁସ୍ୱାଦୁ, ସେଇଥିରୁ ତ ମୁଁ କମ୍ପାନୀର ନାଁ ରଖିଦେଲି ସୁସ୍ୱାଦୁ ମସଲା କମ୍ପାନୀ। ମା, ଏଗୁଡା ତ ଆମେ କେବେ ଶୁଣିନୁ। ଚୁପ୍ ଚୁପ୍ ଚୁପ୍। ଏଗୁଡା ତ ବାବା କେବେ ଆଚ୍ଛା, ତମେ କହିନାହାନ୍ତି। କଣ ମ ସୁଝେଇ ଦେଲ ନା ପ୍ରତିଶୋଧ ନେଲ? ମୁଁ କହିଥିଲି ବୋଲି। ସମସ୍ତଙ୍କ ସାମ୍ନାରେ ଏସବୁ କଥା ତମେ ଏଇ ଅନ୍ୟ କଥା ଯୋଉ ପଡିଥିଲା ସେଇ କଥା ହୁଅ। ଆଚ୍ଛା, ଆଉ ଠିକ କହୁଥିଲି ଯେ ଅଛି। ଏ ଖାଇବା ଗୁଡା କିନ୍ତୁ କେହି ଖାଇବେନି, ମୁଁ କହିଦେଲି, ମନେ ରଖ। ଆଁ, କେହି ଖାଇପାରିବେନି। ଆଚ୍ଛା, ବାବା ଯେତେବେଳେ ଏତେ କରି କହୁଛନ୍ତି ମା, ସେତେବେଳେ ନହେଲେ ଆମେ ଗୋଟେ ଦିନ ବାବାଙ୍କ ହାତର ଖରାପ ରୋଷେଇ, ନା ନା ବାବା, ଭଲ ରୋଷେଇ ଖାଇଦବା। ଏଇ ତ ସାନ ବୋଉମାର ସମର୍ଥନ ଅଛି, ମତେ ଆଉ କଣ ଦରକାର? ଓ, ତାହେଲେ ତ ତୋର ଏଠି ଆଉ କିଛି କାମ ନାହିଁ। ଚାଲ, ମତେ ଗୀତ ଶୁଣେଇବୁ, ଚାଲ। ଓ ମା, ଶୁଣ ନା, ତମେ ଯାଅ, ମୁଁ ଏବେ ଆସୁଛି। ଯାଅ ବାବା। ଆଁ? କହୁଛି ଯେ ମୁଁ ଜାଣିଛି ଆପଣ ବହୁତ ଭଲ ରୋଷେଇ କରିପାରିବେ, କୌଣସି ଅସୁବିଧା ହବନି, କିନ୍ତୁ ତାପରେ ବି ଆପଣଙ୍କୁ ମୁଁ ଟିକେ କଣ ସାହାଯ୍ୟ କରିଦେବି କି? କଣ କହୁଛନ୍ତି? ନା ନା, ଦରକାର ନାହିଁ, ଦରକାର ନାହିଁ। ସତରେ ତ କିଛି ଦରକାର ନାହିଁ? ତାହେଲେ ଆସୁଛି ମୁଁ ମଉସା। ଇଏ ସାନ ବୋଉମା, ଶୁଣ ନା। ହଁ ବାବା, କୁହନ୍ତୁ। କହୁଥିଲି କି ଦେଖ, ତମେ ତ ମାଛ ମାଂସ କିଛି ଖାଇପାରିବନି, ତେଣୁ ରୋଷେଇଟା ଯେତେବେଳେ ଏଇ ଶେଷ ହେଇ ଆସିବ ସେତେବେଳେ ଟିକେ ଚାଲି ଆସିବ। ତମେ ନିରାମିଷ ଆଉ ବଡ଼ ବୋଉମା ଆମିଷ ଗୁଡ଼ା ଟିକେ ଟେଷ୍ଟ କରି ଦେଖିବ। ଲୁଣ ରାଗ ଯଦି ଟିକେ କମ୍ ବେଶୀ ହେଇଥିବ ସେତେବେଳେ କହିବ, ତାହେଲେ ଟିକେ ମ୍ୟାନେଜ କରିଦେଇ ହବ। ଓ ମା, କଣ ଏତେ ଭାବୁଛ? ଆରେ ତମ ଝିଅ ଏବେ ଆଗ ଭଳି ଏତେ ବୋକା ନାହିଁ। ହଁ ମା, ଏବେ ଗୋଟେ କମ୍ପାନୀର ବ୍ୟବସାୟର ହିସାବ କିତାବ ରଖୁଛି ତମ ଝିଅ। କମନ୍। ଓ, ସେମାନେ ପୁଲିସ ପଠେଇଥିଲେ ବୋଲି ଭୟ କରୁଛ? ନା ମାନେ ପ୍ରକୃତରେ ଶୁଣ ମା, ମୁଁ ଚାହିଁଲେ ଏ ଦୁନିଆ ଯାକ କିଣିବାକୁ ମତେ ଗୋଟେ ମିନିଟ ବି ସମୟ ଲାଗିବନି। ୟେସ୍, ଟଙ୍କା ଥିଲେ ସବୁ କିଛି ପସିବଲ, ସବୁ କିଛି କିଣି ହବ। ମା, ତମେ ଏତେ ଚିନ୍ତା କାହିଁକି କରୁଛ ଯେ? ସେ ତ ମୋ ନିଜ ମାଉସୀଙ୍କ ଘର, ଆଉ ମାଉସୀଙ୍କର ତ ସେତେବେଳେ ମୋ ପାଇଁ କେତେ ଚିନ୍ତା କରୁଥିଲେ କୁହ ତ। ତେଣୁ ଯାଇ ଟିକେ ଦେଖି ଆସେ ମୁଁ ଏବେ ମୋର କଣ କରେଣ୍ଟ ଷ୍ଟାଟସ୍ ଅଛି। ଏସବୁ କଥା ଛାଡ଼ିଦିଅ, ମୁଁ ଜାଣିଛି ତମର ବହୁତ ଟେନସନ ହଉଛି। ଆରେ ଶ୍ୟାମା ଫେରିଛି ଘରକୁ ଏତେ ଦିନ ପରେ। ଦେଖ, ଶ୍ୟାମା ଏତେ ଦିନ ପରେ ଘରକୁ ଫେରିଛି ଯେତେବେଳେ, ତେଣୁ ମୋର ତ କର୍ତ୍ତବ୍ୟ ଅଛି ନା ତାକୁ ଯାଇ ଥରେ ଦେଖିକି ଆସିବା। ତାକୁ ଥରେ ଦେଖା ନ କଲେ କଣ ମୋର ଚଳିବ? ତୁ ଯେ ଏବେ କଣ ହେଇଗଲୁଣି ରାଧା। ମୋ ଝିଅ ଚାମ୍ପିୟନ ହବ, ଆଉ ଏକା ସାଙ୍ଗରେ ଶ୍ୟାମା ହାରିବ ମୋ ପାଖରେ। ତା ଆଗରୁ ମୁଁ ତାକୁ ଥରେ ଦେଖିବିନି? କିରେ ଶ୍ୟାମା, ଆ। ହଁ, ବାବା, ଏବେ ମୁଁ ଯାଉଛି, ନହେଲେ ମା ବହୁତ ରାଗିଯିବେ। ହଁ, ଠିକ ଅଛି, ଠିକ ଅଛି। ଗଳା ଖୋଲି ଗୀତ ଗାଇବ ଯେମିତି ଏଠିକି ମତେ ଶୁଭିବ। ଠିକ ଅଛି, ଆସୁଛି ମା। କହୁଛି ଯେ ଆଜି କଣ ମତେ ଆମେ ରୋଷେଇ ଖାଲି ଡାଲି ଶିଖଉଛି। ଖାଇବା ନା ଅନ୍ୟ ଆରେ କିଛି ବି ମସଲା କରିବା? ବ୍ୟବସାୟ ମୁଁ ଖାଲିଟାରେ କରିନି। କୋଉ ମସଲାର କଣ ସ୍ୱାଦ ସେଇଟା ମୁଁ ବହୁତ ଭଲ ଭାବରେ ଜାଣେ। ଖାଇସାରି ସମସ୍ତେ ଯଦି ଆଙ୍ଗୁଠି ନ ଚାଟିବ ନା, ତାହେଲେ ମୋ ନାଁ ବସନ୍ତ ଚୌଧୁରୀ ନୁହଁ, କହିଦଉଛି। ବସନ୍ତ ଭାଇ, ଆଁ? କହୁଥିଲି ଯେ ଏତେ କନଫିଡେନ୍ସ କିନ୍ତୁ ଭଲ ନୁହଁ। ଏ ଶୁଣିଲନି, ବୋଉମାନେ ଅଛନ୍ତି, ସେ ଦୁଇ ଜଣ କିନ୍ତୁ ପକ୍କା ରାନ୍ଧୁଣିଆ, କିଛି କମ ବେଶୀ ହେଲେ ମ୍ୟାନେଜ କରିଦେଇ ପାରିବେ। ଏ ବିଜୁଳି ବୃନ୍ଦାବନ, ମସଲା ଫସଲା ସବୁ ଭଲ କରି ବାଟି ବୁଟି ଦବ, ବୁଝିଲ? ଆଜି କିନ୍ତୁ ମସଲାର ମାପ ମୁଁ କହିବି। ତମ ସାଆନ୍ତାଣୀ ମା ଯାହା ଶିଖେଇଛନ୍ତି ସବୁ ଭୁଲିଯାଅ। ମା, ଶୁଣି ପାରୁଛ ତ ବାବା କଣ କହୁଛନ୍ତି? ଭୁଲିଯା କହୁଛନ୍ତି ତ, ଭୁଲି ଯିବାକୁ। ଏ ବୃନ୍ଦାବନ ଭାଇ, କଣ ଭାବୁଛ? ଆଜି ତ ପୁରା ଗଲା, ଆଜି ଆଉ କେହି ଖାଇବେନି। ବାବା, ଆଜିର ରୋଷେଇଟା ତାହେଲେ ତମେ କରୁଛ? ହଁ, ଆଜି ଖାଇକି ଦେଖିବୁ। ଆଉ ତା ଛଡା ବଡ ଭାଉଜ ଆଉ ଶ୍ୟାମା ତ ଅଛନ୍ତି, ତମର ଯଦି କିଛି ଗଣ୍ଡଗୋଳ ହୁଏ ତାହେଲେ ସେ ମ୍ୟାନେଜ କରିନେବେ। ଗଣ୍ଡଗୋଳ? କଣ ଗଣ୍ଡଗୋଳ? ହେ, ତୁ ଜାଣିଛୁ ମୁଁ ଚାହିଁଥିଲେ ଆକ୍ଚୁଆଲି କେତେ ଭଲ କେଫ୍ ହେଇପାରିଥାନ୍ତି। ସତେ ନା କଣ ବାବା? ଠିକ ଅଛି ତାହେଲେ, ତା ମାନେ ତମର ବଡ ଭାଉଜ ଆଉ ଶ୍ୟାମା ଦରକାର ନାହାନ୍ତି? ଦରକାର ନାହିଁ ତ। ଆଚ୍ଛା ବଡ ଭାଇ, ତାହେଲେ ଆମେ ଯାହା ଡିସାଇଡ୍ କରିଥିଲେ ସେଇଟା କରିଦବା। ହଁ, ଚାଲ। ତମେ ମାନେ ପୁଣି କଣ ଡିସାଇଡ୍ କରିଛ? ନା ବାବା, କହୁଥିଲି ପାଖରେ ଗୋଟେ ଭଲ ଜାଗାଟେ ଅଛି, ମୁଁ, ବଡ ଭାଉଜ, ବଡ ଭାଇ, ଶ୍ୟାମା ଯାଇ ଟିକେ ଦେଖି ଆସୁ ନା। ତମେ ଜମା ଟେନସନ ନିଅନି। ଓ ମା ଶୁଣ ନା, ତମେ ଏଗୁଡ଼ା ଟିକେ କାଟିକି ରଖୁଥାଅ, ମୁଁ ଏବେ ଆସୁଛି, ରୁହ। ଆରେ ନା ନା, ରୁହ ଆସୁଛି। ଆମେ ମାନେ ଠିକ ସମୟରେ ଚାଲି ଆସିବା। ନା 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 ନା, ତମେ ମାନେ ଯୁଆଡେ ଯାଉଛ ଯାଅ, ସେମାନଙ୍କୁ ନେଇଗଲେ ଚଳିବନି। ବାବା ଏବେ ତ କହିଲେ ଯେ ତମର ଦରକାର ନାହାନ୍ତି ବୋଲି। ହଁ, ଏଠିକି ଆମେ ସମସ୍ତେ ମିଶି ପିକନିକ କରିବାକୁ ଆସିଛନ୍ତି, ତମେ ମାନେ ବୁଲିବାକୁ ଗଲେ କେମିତି ଚଳିବ? ହଁ ବାବା ତ ଏକଦମ ଠିକ କହୁଛନ୍ତି। ଶୁଣ ନା, ତମେ ସମସ୍ତେ ଯାଅ, ମୁଁ ବରଂ ବାବାଙ୍କ ପାଖରେ ରହୁଛି। ବା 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 ବା, ଦେଖିଲା ଦେଖିଲା ଦେଖିଲା, ପଲଟି ମାରିଦେଲା ନା। ବା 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 ବା, ପଲଟି ମାରିବାର କଣ ଅଛି? ଏଇ ହେଲା ସିନା ମୋର ସାନ ବୋଉମା। ଆଚ୍ଛା ବାବା, ତାହେଲେ ଠିକ ଅଛି ଠିକ ଅଛି, ତମ ବୋହୂ ମାନଙ୍କୁ କୁଆଡେ ନେଇକି ଯାଉନ, ତମ ରୋଷେଇରେ ମ୍ୟାନେଜ କରିବାକୁ ପଡିବ ତ, ଛାଡି ଦେଖି ଗଲେ। ଏକଦମ ବାଜେ କଥା କହିବୁନି ଜମା। ପୁଅ ଗୁଡା ସବୁ ମା ଦଳକୁ ଚାଲି ଯାଇଛନ୍ତି। କଣ କହୁଛନ୍ତି? ମୋ ପୁଅ ମାନଙ୍କ ନାଁରେ ସେମିତି କହିଲେ ହବନି, କହି ଦଉଛି। ଏଇ ଆଲୋକ, ଦେଖ ତମ ଦିଦି ପୁଣି କଣ କହୁଛି। ଛାଡି ଦେ, ଛାଡି ଦେ, ଆମେ ରୋଷେଇ କରିବା। ଏଇ ସେଠି ତେଜପତ୍ର ଅଛି। ଯାଏ। କଣ ହେଲା ବଡ ଦିଦି, ତମର କଣ କିଛି କଥା ପାଇଁ ମନ ଖରାପ ଅଛି? ନା ସେମିତି କିଛି ନାହିଁ। ତାହେଲେ କଣ ହେଇଛି ମତେ କୁହ। ଅନିରୁଦ୍ଧଙ୍କୁ ବହୁତ ଥର କଲ୍ କଲିଣି, କଲ୍ ରିସିଭ୍ କରୁନାହାନ୍ତି। ହଁ, ତାହେଲେ ତମେ ତାଙ୍କୁ ମେସେଜ କରିଦିଅ। ମେସେଜ ବି କରିଛି, ଲେଖିଛି I want to talk. ସେ ଦେଖିଛନ୍ତି? ହଁ ଦେଖିଛନ୍ତି, କିନ୍ତୁ ରିପ୍ଲାଏ କରିନାହାନ୍ତି। ମତେ ନା ଭଲ ଲାଗୁନି। ଠିକ ଅଛି ବଡ ଦିଦି, ତମେ ତାଙ୍କୁ ଆଉ ବିରକ୍ତ କରନି। ସେ ହୁଏତ କୋଉ କାମରେ ବ୍ୟସ୍ତ ହେଇଥିବେ, ଖାଲି ସମୟ ପାଇଲେ ସେ ନିଶ୍ଚୟ ଫୋନ କରିବେ। ମତେ କଣ ଲାଗୁଛି ଜାଣିଛୁ, ବାପାଙ୍କ ସହିତ ଅନିରୁଦ୍ଧଙ୍କର ଝାମେଲା ହବା ପରେ ହିଁ ଅନିରୁଦ୍ଧ ମୋ ସହିତ କଥା ହଉନାହାନ୍ତି, ମୁଁ ସିଓର। ସେଥିପାଇଁ ଅନିରୁଦ୍ଧ ମୋ ମେସେଜର ରିପ୍ଲାଏ ଦଉନାହାନ୍ତି କି କଲ୍ ବି ରିସିଭ୍ କରୁନାହାନ୍ତି। ନା ନା ବଡ ଦିଦି, ତମେ ଏତେ କାହିଁକି ଭାବୁଛ? ହେଲେ ଆଉ କିଛି ଭାବନା ବି ମୁଣ୍ଡକୁ ଆସୁନି। ବାବାଙ୍କ ସହିତ ତାଙ୍କର ଝଗଡା ହେଇଛି ବୋଲି ସେ ତମ ସହିତ କାହିଁ କଥା ହେବେନି? ମୋର ମନେ ହଉଛି ସେ ଏଭଳି ମଣିଷ ନୁହନ୍ତି। ତୁ କେମିତି ଜାଣିଲୁ? ତତେ କଣ କଲ୍ କରିଥିଲେ ନା କଣ? କାଇଁ ନାଇଁ ତ। ଅନିରୁଦ୍ଧ କିନ୍ତୁ ତତେ କଲ୍ କରିବା ମାତ୍ରେ ମତେ ଆସି କହିବୁ। ହଁ ହଁ ବଡ ଦିଦି, କାହିଁ କହିବିନି, ନିଶ୍ଚୟ କହିବି। ଏବେ ଟିକେ ହସିଲ, ମୁହଁଟା ଏମିତି ଶୁଖିଲା କରନି। ମା ବାବା କୁଆଡେ ଗଲେ? ଆଚ୍ଛା ବଡ ଦିଦି, ମା ବାବାଙ୍କୁ ତ କାହିଁ କୋଉଠି ଦେଖିପାରୁନି, କୁଆଡେ ଗଲେ କୁହ ତ? ରୁହ। ଆରେ ଆସ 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 ଆସ, ସେପଟେ ସମସ୍ତେ ଅଛନ୍ତି, କୁଆଡେ ନେଇକି ଯାଉଛ ତମେ? ଆରେ ଆସ ଜଲ୍ଦି, ଆସ ଆସ। ଆରେ ବାବା ମୁଁ ଯିବିନି, ମୁଁ ସେଠି ଜମା ବି ଯିବିନି, ସେଠି ସାପ ବେଙ୍ଗ ଥିବ, ମୁଁ ଜମା ଯିବିନି ସେଠିକି। କିଛି ହେଇନି, କଣ କରୁଛ କଣ? ସମସ୍ତେ ଦେଖି ନେବେ। ଆରେ କେହି ଦେଖିବେନି ବାବା, ମୁଁ ଟିକେ ପ୍ରେମ କରୁଛି, କାହାର କଣ କିଛି କାମ ନାହିଁ, ସେ ଆମ ପ୍ରେମ ଦେଖିବାକୁ ଟିକେ ଆସିବେ। ଦେଖ କାହାର କାମ ଅଛି କାହାର ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୋର କାମ ଅଛି, ମତେ ଯିବାକୁ ଦିଅ ତମେ। ସେମା ସେମା ସେମା, ପ୍ଲିଜ ପ୍ଲିଜ, ଏମିତି କର ନା ପ୍ଲିଜ। ସାନ ବାବୁ ଦେଖ, ବାବାଙ୍କୁ ସାହାଯ୍ୟ କରିବାକୁ ହବ, ପ୍ଲିଜ ଛାଡ ପ୍ଲିଜ। ଏଇଟା କିନ୍ତୁ ଠିକ ହଉନି। ମାନେ ବାବାଙ୍କୁ ସାହାଯ୍ୟ କରିବାକୁ ହବ, କୃଷ୍ଣକୁ ସାହାଯ୍ୟ କରିବାକୁ ହବ, ମାଙ୍କୁ ସାହାଯ୍ୟ କରିବାକୁ ହବ, ମୁଁ ମୋର କିଛି ଫିଲିଂସ ନାହିଁ, ଏଇଟା କିନ୍ତୁ ଏକଦମ ଠିକ ହଉନି। ନା ନା ଅଛି ତ, ତମର ଫିଲିଂସ ବି ଅଛି, କିନ୍ତୁ ମୁଁ କହୁଛି ଯେ ମୋ ସ୍ୱାମୀଙ୍କୁ ମୁଁ କେମିତି ସାହାଯ୍ୟ କରିବି? କେମିତି? ଟିକେ ପ୍ରେମ କରି। ନା ନା କୌଣସି ପ୍ରେମ ହବନି, ଠିକ ଅଛି? ନା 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 ନା, ତମକୁ ପ୍ରେମ କରିବାକୁ ହବ ମାନେ କଣ ବାଧ୍ୟ ନା କଣ? ଜୋର ଜବରଦସ୍ତି କରିବ ନା କଣ? ମୋ ସହିତ ତମକୁ ପ୍ରେମ କରିବାକୁ ହବ। ଆଚ୍ଛା ଆଚ୍ଛା ଠିକ ଅଛି, ପ୍ରେମ କରିବି, କିନ୍ତୁ ଏବେ ନୁହଁ, ଘରକୁ ଯାଇ ପ୍ଲିଜ। ଚାଲ, ସେପଟେ ସମସ୍ତେ ଅପେକ୍ଷା କରୁଛନ୍ତି। ଘରକୁ ଯାଇ। ଘରକୁ ଗଲେ ତମର ମୋ ପାଇଁ ସମୟ ଥାଏ? ସବୁବେଳେ ଝିଅ ସାଙ୍ଗରେ ବ୍ୟସ୍ତ, ଆଉ ପୁଣି ପରିବାରର ଭାର। ନା ସେମାନେ ନା କଣ କରିବି କୁହ? ଦେଖ ଆଉ 2 ଦିନ ପରେ ତ ଆମ ଝିଅର କମ୍ପିଟିସନ ଅଛି। ଠିକ କହୁଛ, ଏମିତିରେ ତ କୃଷ୍ଣର ଗଳା ଆଗ ଅପେକ୍ଷା ବେଟର ଅଛି, ଠିକ ସମୟରେ ଔଷଧ ଦିଆଯାଉଛି ବୋଲି ରିକଭର କରିପାରିଛି। ଆଉ ଏଇ ସମୟରେ ହିଁ ଆମେ ତା ପାଖରେ ରହିବା ଉଚିତ, ତା ମନରେ ଦମ୍ଭ ଦେବା ଉଚିତ, ସେଇଆ ନା? ହଁ ଏଇଟା ତମେ ଠିକ କହିଛ, କିନ୍ତୁ ମୋର ମନେ ହେଉଛି ଏବେ ତମେ। ଆରେ ତମ ସ୍ୱାମୀ ସହିତ ଟିକେ ଭଲରେ ଟାଇମ୍ କଟେଇବା ଉଚିତ। ବୟସ ହେଇଗଲାଣି, ତାପରେ ବି ସେ ଛୋଟ ପିଲା ହେଇ ରହିଯାଇଛ। କ'ଣ କରିବି କୁହ, କାହା ସହିତ ଆଉ ପିଲାଳିଆମି କରିଥାନ୍ତି? ସତ କଥା ତ, ପୁରା 18 ବର୍ଷ। କେମିତି ଭାବେ ଯେ ଏ 18 ବର୍ଷ ବିତିଗଲା। ଜାଣିଛ ଶ୍ୟାମା, ଏଇ 18 ବର୍ଷ ଗୋଟେ ରାତି ବି ମୁଁ ଶାନ୍ତିରେ ଶୋଇପାରିନି। ଜାଣିଛି, ସବୁ କିଛି ଜାଣିଛି। ମୋର ତ ଏକାନ୍ତରେ ରହିବାର ଅଭ୍ୟାସ ହେଇଯାଇଥିଲା। ଘର ବାହାରକୁ ବାହାରୁ ନଥିଲି, ଏମିତିକି କ୍ରିଷ୍ଣା ଛଡ଼ା କାହା ସହିତ କଥା ପଦେ ବି ହଉନଥିଲି। ଥାଉ ନା ଶ୍ୟାମା, ଏସବୁ କଥା ଆଉ କହିବା ଦରକାର ନାହିଁ। ଶ୍ୟାମା, ଏତେ ବର୍ଷ ପରେ ଆମେ ଦୁହେଁ ପାଖାପାଖି ହେଇଛେ। ଏବେ ଏବେ ଆମେ ଖାଲି ପ୍ରେମ କରିବା। ତମେ ନା ଖାଲି ଦୁଷ୍ଟାମି। ଆଚ୍ଛା, ଗୋଟେ ସମୟରେ ତ ଦୁଷ୍ଟାମି ଭଲ ଲାଗୁଥିଲା। ସତରେ? ତମେ ସବୁ ଜାଣିଛ ନା? ଏ କଥା ତ ମୁଁ ଜାଣେ। ସାନ ବାବୁ, ଗୋଟେ କଥା କହିବି? କୁହ ନା। ଆଉ କୌଣସି ଦିନ ତମେ ତମ ଶ୍ୟାମାକୁ ହଜିଯିବାକୁ ଦବନି। ଦେବିନି ଶ୍ୟାମା, କୌଣସି ଦିନ ତମକୁ ଆଉ ହଜିଯିବାକୁ ଦେବିନି। ସବୁବେଳେ ନିଜ ଛାତିରେ ଜାବୁଡ଼ିକି ଧରିବି ଶ୍ୟାମା, ସବୁବେଳେ। ଶ୍ୟାମା, ତମ ବିନା ମୋ ଜୀବନଟା ଅସମ୍ପୂର୍ଣ୍ଣ। ବାହାଘର ପରେ ହୁଏତ ବୁଝିପାରିନଥିଲି, କିନ୍ତୁ ଯେବେଠାରୁ ବୁଝିପାରିଛି ମୁଁ ଏଇଟା ଭଲ ଭାବରେ ବୁଝିଯାଇଛି ଯେ ଶ୍ୟାମା, ଯେ ତମ ବିନା ମୋ ଜୀବନ ଅନ୍ଧକାର। ତମେ ନାହ ତା ମାନେ ମୋ ଜୀବନରେ କିଛି ନାହିଁ। ମୋ ସାନ ବାବୁ କେବଳ ମୋର। ଜାଣିଛ ସାନ ବାବୁ, ଯେତେବେଳେ ମୋର ସ୍ମୃତି ନଥିଲା ସେତେବେଳେ ମୁଁ ମୋ କୃଷ୍ଣଙ୍କ ପାଖରେ କେବଳ ଗୋଟିଏ ଜିନିଷ ହିଁ ମାଗୁଥିଲି, ସେ ଯେମିତି ମୋର ଆଶ୍ରୟ ଜାଗାଟା ଫେରେଇ ଦିଅନ୍ତୁ। ସେତେବେଳେ ମୁଁ ନିଜେ ବି ଜାଣିନଥିଲି ଯେ ମୋ ଆଶ୍ରୟ ଜାଗା କୋଉଟା, କିନ୍ତୁ କେବଳ ସେ ଗୋଟେ କଥା ହିଁ ମାଗୁଥିଲି। ଆଉ କୋଉଟା ତମର ଆଶ୍ରୟ? କାଇଁ, ତମେ ଜାଣିନ ବୋଧେ? ଜାଣିନି। ତମର ଏଇ ଛାତିଟା ହିଁ ମୋର ଆଶ୍ରୟର ଜାଗା, ମୋ ଶାନ୍ତିର ସ୍ଥାନ, ମୋ ବିଶ୍ରାମର ଜାଗା। ଜାଣିଛ, ମୁଁ ମୋ କୃଷ୍ଣଙ୍କ ପାଖରେ ସବୁବେଳେ ଗୋଟିଏ ହିଁ ପ୍ରାର୍ଥନା କରେ, ତମର ଏଇ ଛାତିରେ ମୁଣ୍ଡ ରଖି ମୁଁ ଯେମିତି ମରିଯାଇପାରିବି। ଶ୍ୟାମା, କାଇଁ, କିଛି ଭୁଲ କହିଲି? ଆମ ସମସ୍ତଙ୍କୁ ତ ଦିନେ ନା ଦିନେ ମରିବାକୁ ହିଁ ପଡ଼ିବ। ଶ୍ୟାମା ପ୍ଲିଜ ଶୁଣ। ଶ୍ୟାମା, ଏଇ 18 ବର୍ଷ ଧରି ତମେ ମୋ ବିରହ ଅନୁଭବ କରିଛ, କିନ୍ତୁ ସେଇଟା ଅବଚେତନରେ। କିନ୍ତୁ ମୁଁ ସଚେତନତା ଭାବେ ତମର ବିରହ ଯନ୍ତ୍ରଣା ସହ୍ୟ କରିଛି ଶ୍ୟାମା, 18 ବର୍ଷ ଧରି। ଶ୍ୟାମା ପ୍ଲିଜ ପ୍ଲିଜ, ଏ ଭୟଟା ମୋତେ ଆଉ କେବେ ବି ତମେ ଦବନି। କଥା ଦିଅ, ଆଉ କେବେ ବି ମରିବା କଥା ନିଜ ମୁହଁରେ ଆଣିବନି। ଦେଖ ଶ୍ୟାମା, ଏବେ ବହୁତ ବର୍ଷ ଧରି ଆମକୁ ବଞ୍ଚିବାକୁ ହବ। 18 ବର୍ଷ ଧରି ଯାହା ଯାହା ଆମେ ମିସ୍ କରିଥିଲେ ସେସବୁକୁ 2 ଗୁଣ ଉପଭୋଗ କରିବାକୁ ହବ, ଠିକ ନା? ସେଇଆ ତାହେଲେ। ସେଇଆ ଶ୍ୟାମା, ଏକଦମ ସେଇଆ। ଆମ ଝିଅ ଏବେ ଜୀବନରେ ପ୍ରତିଷ୍ଠିତ ହେଇନି। ଜୀବନର କଠିନ ଅଙ୍କକୁ ସେ ଏପର୍ଯ୍ୟନ୍ତ ବୁଝିନି। ତେଣୁ ଯେ ପର୍ଯ୍ୟନ୍ତ ଆମେ ପ୍ରତିଷ୍ଠିତ ନ କରିଛେ, ଜୀବନରୁ ଆମେ ପଳାୟନ କରିପାରିବାନି ଶ୍ୟାମା। ଠିକ୍ କହିଛ। ଆମ ଝିଅକୁ ପ୍ରତିଷ୍ଠିତ ନ କରି ଆମେ ଦି ଜଣ କୁଆଡ଼େ ବି ଯାଇପାରିବାନି। ଆଉ ଯେ ପର୍ଯ୍ୟନ୍ତ ସଙ୍ଗୀତ ଦୁନିଆରେ ସେ ପ୍ରତିଷ୍ଠା ନ ପାଇଛି, ତାକୁ ଆମକୁ ଉତ୍ସାହ ଦେବାକୁ ପଡ଼ିବ। କିନ୍ତୁ ଜାଣିଛ ନା, ଆମ ଝିଅଟା ସରଳ କିନ୍ତୁ ବହୁତ ଜିଦିଆ। ହଁ, ସେ ତ ହବ, ତମ ଭଳିଆ ହେଇଛି ନା। ପୁଣି ଆରମ୍ଭ କରିଦେଲ। ଶ୍ୟାମା, ତମ ଛାୟା ତା ଉପରେ ସ୍ପଷ୍ଟ। ହଁ ଶ୍ୟାମା, ଚିନ୍ତା କରନି, ଆମ ଝିଅ ନିଜ ଲଢ଼େଇ ସେ ଠିକ୍ ଲଢ଼ି ନେବ। ଆମକୁ ଖାଲି ତା ସହିତ ରହିବାକୁ ପଡ଼ିବ। ଆଉ ଏ ରାଧାରାଣୀ ଯାହା ବି କରୁ ଶ୍ୟାମା, ଆମ ଝିଅର କିଛି ବି ହବନି, ବୁଝିଲ? ଠିକ୍ କହିଛ। ତାର କିଛି କ୍ଷତି ହବା ଭଳି ଆମେ କିଛି ବି କରିବାନି। ଆଉ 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 କ'ଣ? ଆଉ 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 ନା। ଆରେ କ'ଣ ହଉଛି କ'ଣ? ନା କହିଲି ନା ସାନ ବାବୁ। ମା, ଏ ମା। କୃଷ୍ଣା ଡାକୁଛି, ଛାଡ଼ ଛାଡ଼ ମୁଁ ଦେଖେ। କୃଷ୍ଣା, ଆରେ କୃଷ୍ଣା ଜାଣିନି ତମେ ଏଠି ଅଛ ବୋଲି। ମା କୋଉଠି ଅଛ ତମେ? ଆରେ ବାବା, ସେ ଡାକୁଛି। ଆରେ ଟିକେ ନିଜ ସ୍ତ୍ରୀ ସହିତ ପିକନିକ ଆସି ପ୍ରେମ କରୁଛି, ସେଇଟା ବି କରିବାକୁ ଦଉନି। ଛାଡ଼, ସେ ଡାକୁଛି, ସେ ପୁଣି ଡାକିଲାଣି, ଛାଡ଼। ମା ଦେଖୁଛ ତ, ଏମିତି ଚିତ୍କାର କଲେ ତା ଗଳାରେ ଚାପ ପଡ଼ିବ। ପ୍ଲିଜ ସାନ ବାବୁ, ଟିକେ ବୁଝିବାକୁ ଚେଷ୍ଟା କର। କିନ୍ତୁ ତମେ ମତେ ଇମୋସନାଲ ବ୍ଲାକମେଲ କରୁଛ, ଯାଅ।